ଚିନା ପୋଖରୀରେ ହେଉଛି ମାଛ ଚାଷ। ପୋଖରୀ ଗାଡ଼ିଆ କିମ୍ବା ଜଳାଶୟ ବଦଳରେ କୁଣ୍ଡରେ ହେଉଛି ଚାଷ। ପାରମ୍ପରିକ ଚାଷ ଠାରୁ ଦେଉଛି ଦୁଇଗୁଣ ଆୟ, ଫଳରେ ଯୁବପିଢ଼ିଙ୍କ ନିକଟରେ ଏ ପ୍ରଣାଳୀରେ ଚାଷ ପାଇଁ ସୃଷ୍ଟି ହୋଇଛି ଆଗ୍ରହ। କମ୍ ଜାଗା, କମ୍ ଖର୍ଚ୍ଚ, କମ୍ ପାଣି ଓ କମ୍ ଲୋକଙ୍କୁ ନିୟୋଜିତ କରି ଏ ନୂଆ ପ୍ରଣାଳୀର ବାୟୋଫ୍ଲକ୍ ମାଛ ଚାଷ ଏବେ ରାଜ୍ୟରେ ନୀଳ ବିକଳ୍ପର ନୂଆ ଟ୍ରେଣ୍ଡ ପାଲଟିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ପ୍ରଣାଳୀରେ ମାଛ ଚାଷ। ଚାକିରି ପଛରେ ନ ଧାଇ ଅନେକ ଯୁବକ ଏଭଳି ଘର ଅଗଣାରେ ମାଛ ଚାଷର ସହଜ ପ୍ରଣାଳୀକୁ ଆପଣେଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆଠାରେ ଜଣେ ଯୁବକ ସମାନ ପ୍ରକାର ଉଦ୍ୟମ ହାତକୁ ନେଇ ବେଶ ସଫଳ ହୋଇଛନ୍ତି। ଯୁବକଙ୍କ ନାଁ ହେଉଛି ପ୍ରତାପ ନାୟକ। ପ୍ରତାପ ନିଜର ଦୁଇ ସାଙ୍ଗଙ୍କ ସହିତ ଦୁଇ ବର୍ଷ ହେଲାଣି ଆରମ୍ଭ କରିଛନ୍ତି ମାତୃକୃପା ଜୈବିକ ମାଛ ଚାଷ ପ୍ରକଳ୍ପ। ପ୍ରତାପଙ୍କ ପିତା ଚିତ୍ତରଞ୍ଜନ ଏବେ ଦେଖାରେଖା ପାଇଁ ଦେଉଛନ୍ତି ପୂରା ସମୟ। ଏବେ ଦେଶରେ ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରତାପଙ୍କର ଏଭଳି ପ୍ରୟାସ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଆମର ଜଣେ ସାଙ୍ଗ ଯାଇଥିଲେ ଇଣ୍ଡୋନେସିଆ, ତା ପାଖରୁ ଆମେ ଯାଇଥିଲୁ ଟ୍ରେନିଂ ନେବା ପାଇଁ ବିହାର। ତାପରେ ତା ପାଖର ପ୍ରାକ୍ଟିକାଲ ନଲେଜ୍ ନଥିଲା, ଆମେ ନିଜେ ପ୍ରାକ୍ଟିକାଲ କରିଲୁ। କଲା ପାଖରେ ଏଠୁ 400-500 ପିଲା ଟ୍ରେନିଂ ନେଇ ଗଲେଣି। ଓଡ଼ିଶା ସରକାରଙ୍କ କୃଷିମନ୍ତ୍ରୀ ତାଙ୍କୁ ଯାଇକି ବି ଦେଖା କରିଥିଲୁ ଗତ ବର୍ଷ। ଟ୍ରାଏଲ ଦେଇଛନ୍ତି 1080 ଟାଙ୍କି, ଆଉ ଆଗକୁ କାମ ଚାଲିଛି। ବଡ଼ ବଡ଼ ବି ଫାର୍ମ ହେଲାଣି। ମୋର ତ ଏବେ ଟୋଟାଲ 3 ଲକ୍ଷ ଲିଟର କ୍ୟାପାସିଟି, 3 ଲକ୍ଷ ଲିଟର କଲଚର ଚାଲିଛି। 25 ଲକ୍ଷ ଲିଟର ବି କଲଚର କରିଲେଣି। ଭୁବନେଶ୍ୱର ଆଉ ଗୋଟେ ଆପଣ ୟୁନିଭର୍ସିଟି ପାଖରେ 50 ଲକ୍ଷ ଲିଟର ବି କାମ ଚାଲିଛି, ଚାଲି ଷ୍ଟାର୍ଟ ହେବ ଏବେ। ଆମେ ଯେହେତୁ ମାଛ ଷ୍ଟକ୍ କରିଛନ୍ତି, ସେଥିପାଇଁ ମାନେ ହାଇ ଡେନ୍ସିଟି ଷ୍ଟକ୍ ହେଉଛି, ଇଣ୍ଟେନ୍ସିଭ୍ କଲଚର ଏଇଟା ହାଇ ଡେନ୍ସିଟି ଷ୍ଟକ୍ ହେଉଛି। ସେଥିପାଇଁ ଅକ୍ସିଜେନ୍ ଡିମାଣ୍ଡ ଟିକେ ଅଧିକ ରହୁଛି, ସେଥିପାଇଁ ଆମେ ଅକ୍ସିଜେନ୍ ଦିଆହେଉଛି। ପ୍ଲସ୍ ଆଉ ଗୋଟେ ଅକ୍ସିଜେନ୍ ଏଇଥିପାଇଁ ଦିଆହେଉଛି, ମ୍ୟାଡ଼ାମ୍ ଆମେ ଯେଉଁଟା ମାଛ ଚାଷ କରିଛନ୍ତି ସେଥିରେ ଆପଣଙ୍କର ପ୍ରୋଟିନ୍ ଦିଆହେଉଛି। ପ୍ରୋଟିନ୍ ମାନେ ଇଣ୍ଡାଇରେକ୍ଟଲି ଆମେ ନାଇଟ୍ରୋଜେନ୍ ଦେଉଛନ୍ତି। ନାଇଟ୍ରୋଜେନ୍ ଯେତିକି ଦିଆହେଉଛି ତା'ର 25% ମାଛ ଅବଜର୍ଭ କରିବେ, 75% ୱେଷ୍ଟେଜ୍ ହୋଇଯିବ, ଯେଉଁଟାକି ଆପଣଙ୍କର ଜାଣିଛନ୍ତି ନେଚର। ଆମେ ଯାହା ଖାଇବେ ସବୁ ଅବଜର୍ଭ ବଡ଼ି କରିପାରିବୁନି, ୱେଷ୍ଟେଜ୍ ଯିବ। ୱେଷ୍ଟେଜ୍ଟା ଗୋଟେ ମ୍ୟାନେଜମେଣ୍ଟ କରାହେଉଛି, ତା ପାଇଁ ବି ଅକ୍ସିଜେନ୍ ଡିମାଣ୍ଡ ରହୁଛି। ସେଇ ୱେଷ୍ଟେଜ୍ ମ୍ୟାନେଜମେଣ୍ଟଟାକୁ ସେଇଟାକୁ ବାୟୋଫ୍ଲଗ୍ ବୋଲି ତା'ର ନାଁଟା, ଫ୍ଲଗ୍ଟା ଯେଉଁ ରେଡି ହେଉଛି, ଯେମିତି ଆପଣଙ୍କର ଦହି ଗୋଟେ ରେଡି ହୁଏ ସେମିତି ଗୋଟେ ବ୍ୟାକ୍ଟେରିଆ କଲଚର କରାହେଇ କରାହେଉଛି। ଥାଇଲାଣ୍ଡ ଓ ନାଇଜେରିଆରେ ଆଉ ସୀମିତ ହୋଇ ରହିନାହିଁ କୁଣ୍ଡରେ ମାଛ ଚାଷ ପ୍ରକଳ୍ପ। ଏ ଧାରା ଏବେ ଅନ୍ଧାରୁଆରେ ପହଞ୍ଚି ସାରିଛି। ଯେଉଁ ଜମିରେ ଦିନେ ଚାଷ କରିବା ଖୁବ୍ କଷ୍ଟ ବୋଲି କୁହାଯାଉଥିଲା, ସେଠାରେ ଏବେ କୁଣ୍ଡ ବସାଇ ଅମଳ କରାଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ପ୍ରତାପଙ୍କ ମାତୃକୃପା ଜୈବିକ ମାଛ ଚାଷ କେନ୍ଦ୍ରରେ ବସାଯାଇଛି ଛୋଟ ବଡ଼ 11 କୁଣ୍ଡ। ଗୋଟିଏ କୁଣ୍ଡରେ ଖର୍ଚ୍ଚ ହୋଇଛି 50,000 ଟଙ୍କା ଓ ବର୍ଷକୁ 2 ଥର ଅମଳ ବାବଦରୁ ମିଳୁଛି ଲକ୍ଷାଧିକ ଟଙ୍କା। କୁଣ୍ଡଗୁଡ଼ିକରେ ଏବେ ଅଛନ୍ତି ରୋହି, ଭାକୁର, ମିରିକାଳି, ସିଙ୍ଗି, ରତା ସହିତ ଦେଶୀ ମାଗୁର। ଏହାକୁ ତଦାରଖ କରୁଛନ୍ତି ଚିତ୍ତରଞ୍ଜନ। ସକାଳ ପାହିବା ମାତ୍ରେ କୁଣ୍ଡଗୁଡ଼ିକରେ ଜଳ ଓ ମାଛଙ୍କ ସ୍ଥିତି ଦେଖି ସେ ବ୍ୟବସ୍ଥା କରିଥାନ୍ତି। ରୂପଚାନ୍ଦି ଯେଉଁଟା କହୁଛନ୍ତି, ପାକୁ ବୋଲି କହୁଛନ୍ତି, ତାପରେ ଗିଫ୍ଟ ତେଲାପିଆ ଅଛି, ଜଳଙ୍ଗ ଅଛି, ଅମୁର କମନ କାର୍ପ ଅଛି, ଦେଶୀ ଯେଉଁଟା ଇଣ୍ଡିଆନ ଇଣ୍ଡିଜିନିୟସ ଆନାବାସ ବୋଲି କହୁଛନ୍ତି, ଦେଶୀ କୋଉ ବୁଝିଲେ କି, ଯେଉଁଟା କୁହନ୍ତି ବର୍ଷା ଦିନରୁ ଗଛକୁ ଚଢ଼ିଯିବ ସେ ଦେଶୀ କୋଉ ଅଛି, ରତା ଯେଉଁ ସିଙ୍ଘି ବୋଲି କହନ୍ତି, ଦେଶୀ ମାଗୁର ଅଛି, ତାପରେ ଆପଣଙ୍କର ମିର ଅଛି, ଅମୁର ଅଛି, ପ୍ଲସ୍ ରୋହି ବି ଅଛି। ମ୍ୟାଡ଼ାମ୍ ମାଛର ଗ୍ରୋଥ ଟାଇମ 6-7 ମାସ। ଆମର ବିକ୍ରି 2-3 କଲଚର ଗଲାଣି ବିକ୍ରି, ଗୋଟେ ଜଳଙ୍ଗ ବିକ୍ରି ହେଇଛି, ଗୋଟେ କୋଉ ବିକ୍ରି ହେଇଥିଲା, ଏବେ ଅମୁର ବି ଜଷ୍ଟ ଏବେ ରେଡ଼ି ହେଉଛି। ଇନକମ୍ ମ୍ୟାଡ଼ାମ୍ ଆମେ ଟ୍ରାଏଲ୍ ନିଆ ହେଇଛି ଗୋଟେ ଟାଙ୍କିରୁ, ଗୋଟେ 7-8 ମାସ ଭିତରେ ଲୋକ 100,000 ଟଙ୍କା ପର୍ଯ୍ୟନ୍ତ ଯାଇଛନ୍ତି। ବହୁତ ପିଲା ଏନଗେଜ୍ ହେଲେଣି ମ୍ୟାଡ଼ାମ୍, କମ୍ସେକମ୍ 100-200 ପିଲା ତ ମାଛ ବିକ୍ରି କଲେଣି। ତାପରେ କିଛି ପିଲା ଅଛନ୍ତି, ସାର ରେଜଲ୍ଟ ଆସିଲା ତାପରେ ଆମେ ଷ୍ଟାର୍ଟ କରିବୁ। ନୂଆ ଧାରାରେ ଆରମ୍ଭ ହୋଇଥିବା ଏଭଳି ମାଛ ଚାଷ ସଫଳ ହେଲେ ଆମକୁ ଆଉ ଆନ୍ଧ୍ର ଆମଦାନୀ ମାଛ ଟ୍ରକ୍ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।